Hello everyone, welcome to my YouTube channel Education House. ଆଜି ଆମେ ଦ୍ୱିତୀୟ ଶ୍ରେଣୀର ଗଣିତ ଖେଳର ପାଠ 9, ଶୂନ ଯୋଡ଼ିବା ଓ ଫେଡ଼ିବା ପାଠଟିର ଅଭ୍ୟାସ କାର୍ଯ୍ୟଟି କରିବା। ଦେଖ, ଅଭ୍ୟାସ କାର୍ଯ୍ୟ ଆମର 1 ନମ୍ବର କଣ କହିଛି ଦେଖ। ତଳେ ଲେଖାଥିବା ସଂଖ୍ୟାକୁ ଆବାକସରେ ଗୋଲ କରି ଦେଖାଅ। ଦେଖ, ଏଠାରେ ଆମର କେତେ ଗୁଡ଼ିଏ ସଂଖ୍ୟା ଦେଇଛି, ସେଟା ଆବାକସ ଗୋଲରେ କରିକି ଆମକୁ ଦେଖିବା। ଦେଖ, ଏଠି କେତେ ଅଛି? 25। ତ ପ୍ରଥମେ ଏଠି ଆମର କେତେଟା ଗୋଲ ହବ? 5ଟି। 1, 2, 3, 4, 5 ହେଲା। ଏଠି କେତେ ହବ? 2ଟି। ବୁଝିପାରିଲେ ପିଲାମାନେ? ଏପରି କରିବ। ଏଠି ଦେଖ, 30 ଅଛି, ତା ଶୂନ ଅଛି, ଏଠାରେ କିଛି ହବନି। ଏଠାରେ ହବ 3ଟି, 1, 2, 3। ବୁଝିପାରିଲ? ତାପରେ ଦେଖ, ଏଠି ଅଛି 7ଟି। ତ ଏଠି କେତେ କରିବ? 7ଟି। 1, 2, 3, 4, 5, 6, 7 ହେଲା। ତାପରେ ଦେଖ, ଏଠି ଆମର କେତୋଟି ଅଛି? 4ଟି। 1, 2, 3, 4। ଏଠାରେ ବି 4ଟି, 1, 2, 3, 4। ବୁଝିପାରିଲେ ପିଲାମାନେ? ଏପରି କରିବ। ତାପରେ ଦେଖ, ଆମର 2 ନମ୍ବର କଣ କହିଛି? ଖାଲି ଘରେ ଉତ୍ତର ଲେଖ। ଏଠାରେ କେତେ ଗୁଡିଏ ଆମର ନୋଟ ଦେଇଛି। ନୋଟରେ 10 ଟଙ୍କିଆ ନୋଟ ଅଛି, ତ ଏଠାରେ ଆମକୁ ମିଶେଇକି ଲେଖିବାକୁ କହିଛି। ଦେଖ, ଏଠାରେ ଆମର କେତୋଟି ନୋଟ ଅଛି 10 ଟଙ୍କିଆ? 3ଟି। ଏଠାରେ 2ଟି। ତାହେଲେ କେତେ ହେଲେ, କେତେ ଟଙ୍କା ହେଲା? 50 ଟଙ୍କା। ଏଠାରେ କେତେଟା ଅଛି? 4ଟି। ଆଉ ଏଠାରେ କେତେ ଅଛି? 2ଟି। ତାହେଲେ କେତେ ଟଙ୍କା ହେଲା? 60। ଏଠାରେ ଦେଖ, ଆମର କେତେଟା ନୋଟ ଅଛି? 5ଟି। ଆଉ ଏଠାରେ 3ଟି। ତାହେଲେ କେତେ ହେଲା? 80 ଟଙ୍କା ହେଲା। ବୁଝିପାରିଲ ପିଲାମାନେ? 2 ନମ୍ବର ଏପରି କରିବ। ତାପରେ ଦେଖ, 3 ଦେଖ କଣ କହିଛି? କେଉଁ ପ୍ରଶ୍ନଟି ପାଇଁ କେଉଁ ଉତ୍ତର ହେବ ତୀର ଚିହ୍ନ ଦେଇ ଚିହ୍ନାଅ। ତ 3 ନମ୍ବର ଦେଖ, ପ୍ରଶ୍ନ କଣ କହିଛି ଆମର? ମହେଶ ପାଖରେ 5ଟି ଚକୋଲେଟ ଅଛି, ରୀତା ପାଖରେ ତାଠାରୁ 3ଟି ଅଧିକ ଚକୋଲେଟ ଅଛି। ରୀତା ପାଖରେ କେତୋଟି ଚକୋଲେଟ ଅଛି? ଏଇଟା ହବ ଆମର, ଦେଖ, ଏଇ ଅପସନ ଟା ଏଇଟା ହବ ଏଠାରେ। ବୁଝିପାରିଲ? ତାପରେ କଣ କହିଛି? ମହେଶ ପାଖରେ 5ଟି ଚକୋଲେଟ ଅଛି, ରୀତା ପାଖରେ 3ଟି ଚକୋଲେଟ ଅଛି। ମହେଶ ପାଖରେ ରୀତା ଠାରୁ କେତୋଟି ଚକୋଲେଟ ଅଧିକ ଅଛି? ତାହେଲେ ଏଇଟା କଣ ହବ? 5ରୁ ମାଇନସ 3 ହବ। ବୁଝିପାରିଲ ପିଲାମାନେ? ତାପରେ ଦେଖ, ରୀତା ପାଖରେ 8ଟି ଚକୋଲେଟ ଅଛି, ମହେଶ ପାଖରେ 3ଟି ଚକୋଲେଟ ଅଛି। ମହେଶ ପାଖରେ ରୀତା ଠାରୁ କେତୋଟି ଚକୋଲେଟ କମ ଅଛି? ଏଇଟା ହବ କେତେ? ଦେଖ, ଏଇଟା ହବ ଏତିକି, 5ଟି। ମହେଶ ପାଖରେ 5ଟି ଚକୋଲେଟ ଅଛି, ରୀତା ପାଖରେ 8ଟି ଚକୋଲେଟ ଅଛି। ମହେଶ କେତୋଟି ଚକୋଲେଟ ପାଇଲେ ରୀତା ସହ ସମାନ ହବ? ଏଇଟା ହବ। ବୁଝିପାରିଲ ପିଲାମାନେ? ଏପରି ଗାର ଟାଣିବ। ତାପରେ ଦେଖ, 4 ନମ୍ବର କଣ କହିଛି? ତଳେ ଜିନିଷ ଗୁଡିକର ଦାମ ଦିଆଯାଇଛି, ଏହାକୁ ଦେଖି ତଳ ପ୍ରଶ୍ନ ମାନଙ୍କର ଉତ୍ତର ଲେଖ। କଲମ ଓ ରଙ୍ଗ ବାକ୍ସ କିଣିଲେ କେତେ ଟଙ୍କା ଦେବାକୁ ପଡିବ? କଲମର ଦାମ କେତେ? 10 ଟଙ୍କା। ରଙ୍ଗ ବାକ୍ସର 30 ଟଙ୍କା। ତାହେଲେ କେତେ ହେଲା? 40 ଟଙ୍କା ଦେବାକୁ ପଡିବ। ଚପଲ ଓ ଗପ ବହି କିଣିବା ପାଇଁ କେତେ ଟଙ୍କା ଦରକାର? ଚପଲର ଦାମ କେତେ ଆମର? 40। ଆଉ ବହିର ଦାମ କେତେ? 25। ତାହେଲେ କେତେ ହେଲା? 65 ଟଙ୍କା ଦେବାକୁ ପଡିବ। ତୁମ ପାଖରେ 40 ଟଙ୍କା ଅଛି, ତୁମେ କେଉଁ 2ଟି ଜିନିଷ କିଣିପାରିବ? 40 ଟଙ୍କା ଅଛି, ତାହେଲେ ତମେ କଣ କଣ କିଣିପାରିବ? କଲମ ଆଉ ରଙ୍ଗ ବକ୍ସ। ଏଠି କଣ ଲେଖିବ? କଲମ ଆଉ ରଙ୍ଗ ବକ୍ସ। ବୁଝିପାରିଲ? ତାପରେ ଦେଖ, ତୁମ ରଙ୍ଗ ବକ୍ସ କିଣି ଦୋକାନୀକୁ 50 ଟଙ୍କା ଦେଲ, ସେ ତୁମକୁ କେତେ ଟଙ୍କା ଫେରାଇବ? ତମେ 50 ଟଙ୍କା ଦେଲ, ସେ 30 ଟଙ୍କା କାଟିକିରି ତୁମ କେତେ ଟଙ୍କା ଫେରାଇବ? 20 ଟଙ୍କା। ବୁଝିପାରିଲ ପିଲାମାନେ? ଏପରି ଲେଖିବ। ଯଦି ଭିଡିଓ ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ନିଜ ସାଙ୍ଗସାଥି ମାନଙ୍କୁ ନିଶ୍ଚୟ ସେୟାର କର। ଆଉ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କର। ଧନ୍ୟବାଦ।